आजर भिडटा टी अलग स्टाइल रही आपण मैंने कमेंट करते ब्लॉग टाइप वीडियो बन बोल करे तो आज मुई दादा ठान के केंता कली खाना जे आउ बढ़िया सुंदर उमादार गीत नहीं कर लास्ट तक देख बहुत भल लगवा। हाय फ्रेंड्स, वेलकम टू आवर यूट्यूब चैनल रंजन कुमार एंड ब्लॉग बाइक चैनल के आपण मन के स्वागत करू छ। तो आके टिके देखाबो मुई मोर देखो आज घास बाजार के फिर दादा आई छन आ मुई आसू छ बहुत खराब ही करू छ जानु थे आपण मने तो दादा सा यहाँ भेट पड़मा किसी नुआ गीत थी आपण मन के देमु कि जेनसी भी गीत हेले तो दादा किए नौन टे खुजबार पड़वा गाड़ी के पहला साइड लगामी आपण मैंने भिड के नहीं काटिक देखुन टे लास्ट तक आगे देख किए नौन कि फले फुला गले नजे बहुत सारा आज्ञा मैंने कमेंट करते बोली मुई सब देखा तो यहाँ गाड़ी के मुझे पार्किंग सैट करदेमी आउ तारे मुझे दादा के बजार खोजिकर जाऊे आउ सब के आगे आगे देख बहुत भल लगवा बजार सारा पूरा नोरी नोरी पूरा कथा तुम मोबाइल हंदा चलसी हेलो पूरा नोरी नोरी इनके जस्ट फ्री बोली ना देखी पार्ली तो इन दादा बसी छन दा नमस्कार तुमको बहुत खोजली है जगह निकली बुझल तुम आवाज भी नहीं सुबारे कि फोन कर देखुन इटा जड़े आसिकर काने काना गोटे कहछन बोली भावुवे से आसिकर पांडियार गीत गायबार लगे फरमेस करुले तो आम नहीं तो आइया मैंने जुहार देखी पड़ते हमें घास मार्केट में अच्छा दुबला बाहर दुबला बाहर गीत कर जे हाल हाल बहुत तो देखी पड़ते हमें घास मार्केट में अच्छा और एबे गुटे उमादार सॉन्ग टे नहीं कर आसु छु और मो टंटी भी खराब हो आप मैंने देखी पड़ते बहुत खराब ही हो दादा भी पला भी यहाँ आम लास्ट गीत रहा तो दादा हाँ उमादार गीत टे नहीं आसमा थैंक यू मोर श्रोता बंधु उमा दादा गोटे गीत नहीं सियोर भल लगवा मोर आशा है मत एक छाड़ी जीव जीवन पछे धक्का नहीं देव ते भल पाऊ चलो भल पाऊ अच्छे भल बुई पाऊ तिमी पागल प्रेमी मैं तो पागल प्रेमी तो लगी बोली मैं दुनिया जाली देवी आहा मैं तो पागल प्रेमी मैं दुनिया जाली देवी उमादार आ गोटे सॉन्ग अच्छे देखुन तारपरे दादा के नहीं बस रे बसे देमी मुई अरे तीनो राती क्या हार मु देखी देखी क्यूटली आहा अरे तीनो राती क्या हार मु देखी देखी क्यूटली राते ली चढ़ाते तो मुई मारी देली रे कड़ा सुंदर फूल के फूटे हो चुकी चल मो दुनिया
ମୁଇଁ ପ୍ରାସିନ ବତେ ଟାଇମ ଆମେ ଫେର ଖରା ତେ ତମେ କାହିଁ ଯାଉଛ ଗାଡି ଭିତରେ ଯେ ମୁଁ ଯେ କେନ୍ତା କରବ କା କା ଗାଡି ଦେ ଯାଉଛ କାର ଦେ ଯାଉଛ ଯେ କାର ଏ ତ ବେଲେ ଦେଖିପାରୁଥିବେ ଆମେ ବଜାରରେ ଏଇଟା ସାରି ଦେଲୁ ଦାଦା ଟିକେ ମୁଡ଼ିଲୁ ଆମ ହେ ମୁଁ ଟିକେ ଲୁ ଠିକ ଓ କାଣା ରସି ଟଣା ହେଇଛି ଏଇଟା ଉତ୍କି ହେଲା ବଗି ରହିଛି ଦିଦି ଆଜ୍ଞା ଏ ବାବୁ ସେଇଟା ସେଇଟା ଗାଡି ହେଉଛି ବଜାରେ ମାନ ତ ଆଜ୍ଞା ମାନେ ଦେଖିପାରୁଥିବେ ଆମେ ବଜାରରେ ଏଇଟା ଗ୍ୟାସ୍ ବଜାରରେ ସରିଗଲା ଦାଦାକେ ବସ୍ ବସାଇ ଦେଇ ଆମେ ଯିବେ ଆଉ ଆଉ ଗୋଟେ କଥା କହିବାର ଲାଗି ଚାହୁଁଛେ କି ଯଦି ଯେନ୍ କଥାଟା ଆମେ କହିମୁ ଆପଣମାନେ ଅହଙ୍କାରରେ କହୁଛେ ବୋଲିକରି ଭାବିବେ ଲେକିନ୍ ଏନ୍ତା କିଛି ବି ନାଇଁ ସେ ଆମେ କାହାକେ ଅହଙ୍କାରରେ ନାଇଁ କହିବାର କିଛି ନାଇଁ ଆଉ ବହୁତ ସାରା ଆଜ୍ଞାମାନେ ବି ଆମକେ କମେଣ୍ଟ କରୁଛନ୍ ଆମେ ତ ଅଲରେଡ଼ି ଯେନ୍ ଗୀତ ଥରେ ଥରେ ଛାଡ଼ସୁଁ ଆଉ ଦୁବାରା ନାଇଁ ଛାଡ଼ୁ ଆମର ଚ୍ୟାନେଲରେ ଯଦି ବାଇ ଚାନ୍ସ ଛାଡ଼ମୁ ବେଲେ କେନ୍ ଦୁଇ ଥର ବେଲେ ହେଇଯିବା ଆଉ ବେଶୀ ଦର୍ଶକମାନେ ଫର୍ମେସ୍ କରିବେ ବେଲେ ତିନି ଥର ହେଇଯିବା ଲେକିନ୍ ଗୋଟେ ଗୋଟେ ଗୀତକେ ଆମେ ଡବଲ ଟିବଲ୍ ଛାଡ଼ବାରେ ନାଇଁ ଚାହୁଁ ଲେକିନ୍ ଦାଦା ଯେନ୍ ଯେନ୍ ଜାଗା ନେଇକି ପ୍ରୋଗ୍ରାମ୍ ଯାଉଛନ୍ ସେନ ତ ଗୀତମାନେ ଗାଏସନ୍ ତ ସେନ ସବୁ ଆଜ୍ଞାମାନେ ଦାଦାମାନେ ଯେତେ ବି ଅଛନ୍ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିଛନ୍ ଆଉ ସମସ୍ତେ ଗୀତମାନକେ ଫେର୍ ଦୁବାରା ଦୁବାରା ଛାଡ଼ି ଦେଉଛନ୍ ତ ସେ ଜାଗାରେ ଆମକେ ବହୁତ ଲୋକ ସାରା କମେଣ୍ଟ କରୁଛନ୍ ଯେ ଗୋଟେ ଗୀତ ଏକା ଛାଡ଼ୁଛ ବୋଲି ଯେନ୍ମାନେ ନାଇଁ ଜାଣିପାରବାର ଆମର ଚ୍ୟାନେଲରୁ ଭିଡ଼ିଓ ଯାଉଛେ କି ତାଙ୍କ ଚ୍ୟାନେଲରୁ ହେଇଛି ସେମାନେ ଅଧା ଲୋକ ନାଇଁ ଜାଣନ୍ ତ ଆମକୁ ଭାବୁଛନ୍ ଯେ ତମେ ଛାଡ଼ୁଛ ବୋଲି ତ ଦାଦା ଯେନ୍ ବଜାରକେ ପହଞ୍ଚିଗଲେ ଜାଣିପାରୁଥିବେ ସେ ବଜାରରେ ବହୁତ ଭିଡ଼ ହେଇଯାଉଛେ ଆଉ ସେନ ବହୁତ ଲୋକ ଭିଡ଼ିଓ ସୁଟିଂ ମାନେ କରୁଛନ୍ ଯେନ୍ଟାକି ଦାଦାର ଲାଗି କିଛି ଫାଇଦା ନେସେ କି ଆମର ଲାଗି ବି ନେସେ ଆମେ ଆଜି ଏତେ ଷ୍ଟ୍ରଗଲ୍ କରିକି ରାତି ହେଇଯାଇଛୁଁ ତ ଆମେ କାହାକେ ମନା ନାଇଁ କରିପାରୁ କାଁ କରି ବୋଲେ ଦର୍ଶକମାନେ ଆମର ଲାଗି ଭଗବାନ ଆମେ ଯଦି ମନା କରୁ ବୋଲେ ଆମକେ ଖରାପ ଭାବେ ଖାଲି ମୁଇଁ ଏତିକି ଟିକେ ଜଷ୍ଟ ରିକ୍ୱେଷ୍ଟ କରୁଛେଁ ଯେ ଦାଦା ଯେନ୍ ବଜାରକେ ଗଲେ ଛୋଟ ଛୋଟ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲି ଦେଇଛନ୍ ନୂଆ ନୂଆ ଆଉ ଭିଡ଼ିଓଟା ଅପଲୋଡ଼ କରି ଦେଉଛନ୍ ତ ସବୁ କେଚକେଚା ହେଇଯାଉଛେ ସେଟା ମାନେ ସବୁ ଯାବତ ତାର୍ ମାନେ ଲୋକ ଯେନ ଦେଖିଲେ ଭିଡ଼ିଓ ବନେଇକରି ଛାଡ଼ୁଛନ୍ ସବକିର ଠାନୁ ଗୋଟେ ଗୀତ ହଜାର ବାର ଲେଖାଯାଉଛେ ଆମର ଠାନ୍କେ କମେଣ୍ଟ ହେଉଛେ ବୁଝିପାରିଲେ କି ନାଇଁ ତ ଏନ୍ତା ଯେତେ ବି ଦାଦା ଭାଇମାନେ ଦେଖୁଛନ୍ ଟିକେ ଭିଡ଼ିଓକେ ଯାବତୀୟ କେଚକେଚା କରି ନାଇଁ ଛାଡ଼ୁନ୍ ଦାଦାକେ ସାମ୍ନା ସାମ୍ନି ଦେଖିକରି ମଜାର ଫାଇଦା ଉଠନ୍ ଆର୍ ଆପଣମାନେ କେତେ ଦିନ ଦାଦାକେ ଥରେ ଦେଖିବେ ଯେ ଗୋଟେ ଭିଡ଼ିଓ ଛାଡ଼ିବେ ଯେ କାଁ ଫାଇଦା ହେଲେ ଆପଣଙ୍କୁ ମିଳିବା କ'ଣ ତ ଆମକୁ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଛେ ଲସ୍ ହେଉଛେ ଆମକେ ବହୁତ କମେଣ୍ଟ ମାନେ ହେଉଛେ ତ ଆମର ଠାନୁ ଯେନ୍ ଭିଡ଼ିଓଟା ଯାଉଛେ ଲୋକ ଦେଖିଲେ ବାରମ୍ବାର ସେ ଭିଡ଼ିଓଟା ହେଇଯାଉଛେ ବୋଲି ଆମକୁ କମେଣ୍ଟ କରୁଛେ ତ ଠିକ୍ ଅଛେ ଦାଦା ମୁଇଁ ବସ୍ ବସାମି ଅଲଗା ଦିନେ ଅଲଗା କଥା ହେମା ଆଜି ମୁଁ ଟଣ୍ଟି ବସ୍ ହେଇଛେ ନାଇଁ କହିପାରେ ସବୁ କିଛି ପାଲା ନାଚି ନାଇଁ ଯେ ତ ଆଜ୍ଞା ଗୋଟେ କର୍ପୁଟେ ଦେବାର ଲାଗି ଡାକୁଛନ୍ ଦୀପ ଖୋଲିକି ଡାକିଲେ ପୁରା ଆଜ୍ଞା ଟେ ନିଜେ ଡାକିକରି ତରଭୁଜଟେ ଦେଉଛନ୍ ପୁରା ଦେଉଛ ଭଲଟା ଦିଅ ନା ଦାଦା ଖରାପଟା ଦେବ ତ ଏନ୍ତା ତରଭୁଜ ଆମେ ନେଇକି ଖରାପ ଭଲଟା ଦେବ ବୋଲେ ଦେବ ଏନ୍ତାଟା ଆମେ କୁହା ଛଡ଼ା ନାଇଁ କମ୍ ହେଲା ଗରିବ ବେଲେ ବି ଆମେ ଏନ୍ତାଟା ନାଇଁ କମ୍ ଆଜ୍ଞା ଏଇଟା ଫିକି ଦେବାର ଅପେକ୍ଷା ଏନ୍ତା ଦେଲେ ଗୋଟେ କିଏ ନେବା ଗରିବ ବୋଲିକରି ତା ବୋଲି କୁହାଟା ତାପରେ ନାଇଁ କନ୍ଦ ଆମେ କାହିଁ ତ ଠିକ୍ ଅଛେ କାହାକେ ମୋର ହିସାବରେ ଏନ୍ତା ବ୍ଲାକ୍ମେଲ୍ କରବାର ନେନ ଛାଡ଼ ଏଇଟା ଦେଇଛନ୍ ପୁଣିଆ ତରଭୁଜ ଫାଲି ଦେଇଛନ୍ ଆଜ୍ଞା ଆଉ ଫାଲି ବାହାରି ବି ଚିତା ଯେ ନେ ବି ବାହାରେ ଏଇଟା କାଁ ହିଁ ଜାଣିବ ଗାଡ଼ି ଅଛେ ଦେଖିପାରୁଥିବେ ଦାଦାକେ ଦାଦା ତୁମକୁ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି ବୋଲେ ତୁମେ ଯିବ ଚାଲ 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 ଯୁଁ ଚାଲିକରି କାଁ ଯିବ ବନେ ଟିକେ ଦୂର ଅଛେ ଆଡ଼କେ ମୁଁ ଚାବି ହଁ ଏ ବାବୁ ଦେଖ ଏଇଟା ତ ଦେଖିପାରୁଥିବେ ଦାଦା ଚାବି ଦିଅ ମୁଇଁ ଚଲାମି ବୋଲୁଛନ୍ ହଁ ଠିକ୍ ଅଛେ ଦାଦାକେ ଟିକେ ଛାଡ଼ି ଦେସି ବସ୍ ଷ୍ଟାଣ୍ଡରେ ଆଉ ସେନ ମୋର ତ ଦେଖିପାରୁଥିବେ ଦାଦାକେ ଏଇଟା ବସ୍ ଷ୍ଟାଣ୍ଡରେ ଟିକେ ଛାଡ଼ମି ଆଉ ଜଲ୍ଦି ଆସିଲେ କି ବଜାରରେ ମୋର ମିସେସ୍କେ ମୁଇଁ ଛାଡ଼ି ଦେଇଛେ ନାଇଁ କେ
ଗାଡ଼ିର ଆବାଜ ବି ମୁଟାଇଲି ନାହିଁ ବିଲକୁଲ ସାଉଣ୍ଡ ନାଇଁ ଆସେ କାର ମାନେ ଏନ୍ତା ସିଧା ସାଉଣ୍ଡ ନାଇଁ ଆସେ ଆଉ ପେଟ୍ରୋଲ ବାଲା କାର ତ ଏଥିରେ ବିଲକୁଲ ସାଉଣ୍ଡ ନାଇଁ ଆସେ ଥଣ୍ଡା ଲାଗିଲା ଟିକେ ମାନେ ପବନ ଆଉଛି କେ ବେଲେ ତୁମର ଭାବ ଯଦି ନେଇ ଥିତେ ଆମର ଆସେନ ପଲେଇ ଥିତା ଆମେ କାଁ କରବ ଗଲେ କି ରେ ବା ସେନ୍କେ ଗଲେ କି ବାବୁ ଫୋନ୍ କରିଥିଲା ଯଦି ଆସ ବୋଲି ଦେଖିପାରୁଥିବେ ଆଜ୍ଞା ମାନେ ମୋର ମିସେସ୍କେ ଛାଡ଼ି ଦେଇଥିଲି ଏକଲା ସେ ଦୋକାନରେ ଥିଲେ ସେଟା ଆଉ ମୁଇଁ ଦାଦାକୁ ନେଇଥିଲି ବସ୍ ଷ୍ଟାଣ୍ଡ ଆଉ ବସ୍ ବସେଇଦେଲି ତ ଆମେ ଏବେ ଯିମୁ ଖୁଲ ଦାଦାକେ ଛାଡ଼ିଦେଲି ବସ୍ରେ ବସେଇଦେଲି ବୋଲେ ତମ୍କେ ଏକଲା ଡର ଲାଗୁଥିଲା ହେଲେ ହଁ ହଁ ଠିକ୍ ଅଛେ ଆସ ଥ୍ୟାଙ୍କ ୟୁ ଏତେବେଲେ ୱେଟିଂ କରବାର୍ ଲାଗି ମତେ ଏନ୍ତା କରି ମୁଇଁ ଭିଡ଼ିଓଟା ମାନେ ବନାସି ଯେନ୍ ଜାଗାରେ ଯେତେବେଲେ ଯେନ୍ତା ହେସି ଆଜ୍ଞା ମାନେ ଦେଖିପାରୁଥିବେ ଆଉ ଆପଣମାନଙ୍କର ଲାଗି ଖାସ୍ କରି ଆମେ ଆସିକିରି ଦାଦାର ସାଙ୍ଗେ ଭେଟ ପଡ଼ିକିରି ଭିଡ଼ିଓ ବନାଲି ନହେଲେ ଡାଇରେକ୍ଟ ମୁଇଁ ପଲାବାର ଥିଲା ଆଜି ବରଗଡ଼ ତ ବରଗଡ଼ ନେଇ ଯାଇକିରି ଘେସ୍କେ ଡାଇରେକ୍ଟ ଘରନୁ ଆସିଲୁ ଆଜ୍ଞା ମାନେ ଦେଖୁଥିବେ ମୁଇଁ ଏନ୍ତା କରି ଭିଡ଼ିଓଟା ବନାସି ଆଉ ଆପଣମାନେ ଆମକେ ଏନ୍ତା ସାଥ ଦେଉଥନ୍ ତ ଆମେ ଏବେ ପୁଣି ଫେରି ଘରକେ ପଲାମୁ ସେନ୍କେ ବରଗଡ଼ରେ ମୁଇଁ ରହୁଛେ ମୋର ତ ଦେହ ଟିକେ ଠିକ୍ ନାଇଁ ହେବାରଦେଲି ଆଉ ଆପଣମାନଙ୍କେ ଖାସ୍ କରି ଭିଡ଼ିଓ କିଛି ଦେଖାମି ବୋଲିକରି ମୋର ଆଶା ବିଶ୍ୱାସ ହେଥିଲେ ବୋଲି ମୁଇଁ ଯେତେ ଦୂର ଜାଣା ହେଲେ ବି ଯାଇକିରି ଭିଡ଼ିଓଟା ବନାସି ତ ଏନ୍ତା ଆମକେ ସପୋର୍ଟ କରୁଥନ୍ ଭିଡ଼ିଓକେ ଦେଖନ୍ ଆଉ ଫେରି ନେକ୍ସଟ ଫେର୍ ମିଲ୍ମା ତ ଠିକ୍ ଅଛେ।